ମୁଁ ଯେତେବେଳେ 1980 ମସିହାରେ ମାଟ୍ରିକ୍ ପରୀକ୍ଷା ଦେଇଥିଲି ସେତେବେଳେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି ଜଣେ ସ୍କାଉଟ୍ ହିସାବରେ ଏବଂ ନୀଲମ ସଞ୍ଜୀବ ରେଡ୍ଡି ସେତେବେଳେ ରାଷ୍ଟ୍ରପତି ଥିଲେ ମୁଁ ଏକାଦଶ ଶ୍ରେଣୀରେ ରାଷ୍ଟ୍ରପତି ଭବନକୁ ଆସିକି ସେ ପୁରସ୍କାର ଗ୍ରହଣ କରିଥିଲି ଆଜି ମୋର ଚାକିରିର ଅନ୍ତିମ ବର୍ଷ ଏବଂ ଏହି ଅନ୍ତିମ ବର୍ଷରେ ମୋତେ ଯେତେବେଳେ 60 ବର୍ଷ ପୁରିଯାଇଛି ମୋତେ ଏଇ ଯେଉଁ ରକ୍ଷାବନ୍ଧନ ଉତ୍ସବରେ ଯୋଗ ଦେଇ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କୁ ରାକ୍ଷୀ ଭେଟିଦେବା ଏବଂ ତାଙ୍କ ସହିତ ଆଳାପ ଆଲୋଚନା କରିବା ଏବଂ ଆମର ଓଡ଼ିଶାର ବହୁତ ଛାତ୍ରଛାତ୍ରୀଙ୍କୁ ଧରି ଆସି ତାଙ୍କ ସହିତ ଯୋଗଦେବା ରାଷ୍ଟ୍ରପତି ଭବନରେ ଏହା ନିଶ୍ଚିତ ଭାବରେ ମୋ ପାଇଁ ଏକ ବିରଳ ଘଟଣା। ମୁଁ ବହୁତ ଉତ୍ସାହିତ। ମୁଁ ତାଙ୍କ ଉଦ୍ଦେଶ୍ୟରେ ଏକ କବିତା ଲେଖି ମଧ୍ୟ ଭେଟି ଦେଇଛି। ମୋର କବିତାର ଶୀର୍ଷକ ଗୋଟିଏ ସନେଟ୍, ମହାମହିମ ବିମଣ୍ଡିତା ଦ୍ରୌପଦୀ ମୁର୍ମୁ। ମହିୟସୀ ହେ ମହାମହିମ ବିମଣ୍ଡିତା, ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶୋଭିତା, ତୁମ୍ଭେ ଆମ ଅତି ପ୍ରିୟ ଉତ୍କଳ ଲଳନା, ତେଣୁ ଆମେ ଗାଉଥିବୁ ତୁମରି ବନ୍ଦନା, ତେଣୁ ଆମେ ଗାଉଥିବୁ ତୁମରି ବନ୍ଦନା। ରହିବ ସିନା ଯାଇ ରାଷ୍ଟ୍ରପତି ଭବନେ, ଯଶ ତୁମ ବ୍ୟାପିଯିବ ଭୁବନେ ଭୁବନେ, ଶରୀର ତୁମର ରହୁ ରାଇ ସିନା ଧାମେ, ମନ କିନ୍ତୁ ରହିଥାଉ ଓଡ଼ିଶାର ପ୍ରେମେ, ମନ କିନ୍ତୁ ରହିଥାଉ ଓଡ଼ିଶାର ପ୍ରେମେ। ପ୍ରଥମ ନାଗରିକ ଏ ଭାରତବର୍ଷର, ଗୌରବ ବଢ଼ାଇଲ ଏ ଓଡ଼ିଶା ମାଟିର, ହେ ପ୍ରଥମ ଓଡ଼ିଆ ମହିଳା ରାଜ୍ୟପାଳ, ରାଷ୍ଟ୍ରପତି ଭାବେ ଏବେ ଦେଶକୁ ସମ୍ଭାଳ, ରାଷ୍ଟ୍ରପତି ଭାବେ ଏବେ ଦେଶକୁ ସମ୍ଭାଳ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଗୌରବ ଲାଭ କରି ଆଜିଠାରୁ ବାଣ୍ଟି ଯାଅ ବିଶ୍ୱ ସାରା ତୁମରି ସୌରଭ, ଲାଭ କରି ଆଜିଠାରୁ ବାଣ୍ଟି ଯାଅ ବିଶ୍ୱ ସାରା ତୁମରି ସୌରଭ। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।